ସାଙ୍ଗମାନେ କେମିତି ଅଛନ୍ତି? ଫାଷ୍ଟ ଏ ରିଲଟିକୁ ଦେଖନ୍ତୁ, ତାପରେ ଏହାର ମଜାଦାର କମେଣ୍ଟ ପଢିବା। ଏ जो वर्तमान बैशाखी मासरे एते खरा होची से खरा पई जो उफ कोन लागुच ठीक अछि ओके ये क्या है? देखନ୍ତୁ ଏଠି ଭାଇ ଜଣେ ଫାଷ୍ଟ କମେଣ୍ଟ କରି ଲେଖିଛନ୍ତି ବେଦ ଛୁଆଙ୍କ ବାରବାଟୀ ଚାଷ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି ବୁଢ଼ୀର କି ହସ ଓ କି ହସ। और अभी तो रुको, क्लाइमैक्स अभी बाकी है। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି ଚୈତ୍ର ମାସ ଯାଇନି ବୈଶାଖ ମାସ ଆସିଲା। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି ଆଉ ଦାନ୍ତ ଗୁଡ଼ିକ ଯେମିତି ଢେଙ୍କାନାଳ ମାଙ୍କଡ଼ା ପଥର ଭଳି ଲାଗୁଛି। ସେହିଭଳି ଏଠି ଆଉ ଜଣେ ଭାଇ ଗୋଟେ ଅଭଦ୍ର ଭାଷା ଲେଖିଦେଇଛନ୍ତି ତୋର ସେଠି କରୁଛି, ମାନେ ଆପଣ ବୁଝିପାରୁଥିବେ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି ଆଉ କ'ଣ ସବୁ କହି ଦାନ୍ତ ଦେଖାଉଛ, ତମ ଦାନ୍ତ ଏମିତି ନା ହସୁଛ, ବୈଶାଖ ମାସରେ ଏତେ ଖରା ହେଉଛି ସେ ପାଖ ଓ କ'ଣ ଲାଗୁଛ, କହୁଛ କହୁଛ ବେଦଙ୍କ ଭଳି ହସୁଛ କ'ଣ, ଏଥିରେ ହସିବାର କ'ଣ ଅଛି, ପୁରା ବେଦରେ ନା ଏଣ୍ଟ୍ରି କଲୁ କି ବୋଧେ। कौन है ये लोग? कहाँ से आते हैं? ସେହିପରି ଏଠି ଏ ଭାଇ ଆଉ ଜଣେ ଲେଖିଛନ୍ତି ବୁଢ଼ୀ ଛେଳୁକୁ ଦର ବୁଢ଼ା ବୋଦା ମିଡ଼ିଆ ଓ କି ଆନନ୍ଦ ଲାଗୁଥିବ। ସେହିପରି ଦେଖନ୍ତୁ ଏଠି ଆଉ ଜଣେ ଭାଇ ଲେଖିଛନ୍ତି ସୁନ୍ଦରୀର ହସ ଦେଖିବ ଯଦି ଓଡ଼ିଶା ମିର୍ଚୁକୁ ଆସ। गजब बेइज्जती है। ସାଙ୍ଗମାନେ ଆପଣମାନେ ତ କମେଣ୍ଟ ପଢ଼ିଲେ ଆଉ ଦେଖିଲେ ମଧ୍ୟ, ଆପଣମାନେ ମୋତେ ଏଠି କମେଣ୍ଟ ବକ୍ସରେ କୁହନ୍ତୁ ଏଇ ଯେଉଁ ଲୋକମାନେ କମେଣ୍ଟ କରିଛନ୍ତି ଗୋଟେ ହିରୋଇନକୁ କରିଛନ୍ତି ନା ଗୋଟେ ଧନ୍ଦାବାଲିକେ କରିଛନ୍ତି।